ଆଜି ଆମେ ଆପଣଙ୍କୁ ବିବାହିତ ମହିଳାମାନଙ୍କ ବିଷୟରେ ଏମିତି କଥା କହିବୁ ଯାହା ବିଷୟରେ ପ୍ରାୟ ଆପଣ ଜାଣିନଥିବେ। ମହିଳାମାନଙ୍କର ଏହି କଥା ବିଷୟରେ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ଅଫିସ ଗଲା ପରେ ଆପଣଙ୍କର ସ୍ତ୍ରୀ କ'ଣ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ସରିବା ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଏମିତି ବହୁତ ମହିଳା ଅଛନ୍ତି ଯିଏକି ନିଜ ସ୍ୱାମୀ ଅଫିସ ଯିବା ପରେ ଟିଭିରେ ସିରିଏଲ ଦେଖିବା ପାଇଁ ବସି ପଡ଼ନ୍ତି। ସେମାନଙ୍କ ଘରର ଅଧା କାମ ଟିଭି ଦେଖି ହିଁ କରିଥାନ୍ତି। ମହିଳାମାନଙ୍କୁ ଟିଭି ସିରିଏଲ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। କିଛି ସିରିଏଲ ଏମିତି ହୋଇଥାଏ କି ଯାହାକୁ ମହିଳାମାନେ ଗୋଟିଏ ଥର ପାଇଁ ବି ମିସ୍ କରନ୍ତି ନାହିଁ। କିଛି ମହିଳା ଏମିତି ଥାଆନ୍ତି କି ନିଜ ସ୍ୱାମୀ ଅଫିସ ଯିବା ପରେ ଅଧିକ ସମୟ ଧରି ଶୋଇବା ପାଇଁ ପସନ୍ଦ କରିଥାନ୍ତି। କିଛି ମହିଳା ଏମିତି ଥାଆନ୍ତି ଯିଏ ନିଜ ସ୍ୱାମୀକୁ ଅଫିସ ପଠାଇବା ପାଇଁ ଜଲ୍ଦି ଉଠିଯାଆନ୍ତି ଏବଂ ଘରର ସବୁ କାମକୁ ସାରି ଦିଅନ୍ତି। ଏଥିପାଇଁ ମହିଳାମାନଙ୍କର ନିଦ ଅଧା ରହି ଯାଇଥାଏ। ଏଥିପାଇଁ ସେମାନେ ସ୍ୱାମୀ ଅଫିସ ଯିବା ପରେ ଶୋଇ ପଡ଼ିଥାନ୍ତି। ଏହାଦ୍ୱାରା ତାଙ୍କର ନିଦ ସମ୍ପୂର୍ଣ୍ଣ ହୁଏ ଏବଂ ସେମାନଙ୍କର ଥକାପଣ ଦୂର ହୋଇଥାଏ। କିଛି ମହିଳାଙ୍କୁ ଗପିବା ପାଇଁ ବହୁତ ଭଲ ଲାଗିଥାଏ। ଟିଭି ଦେଖିବା ପରେ ଏବଂ ଶୋଇକି ଉଠିବା ପରେ ମହିଳାମାନେ ଛୋଟ ପାର୍ଟି କରିବା ଏବଂ ନିଜ ସାଙ୍ଗଙ୍କ ସହିତ ସମୟ କାଟିବା ପାଇଁ ପସନ୍ଦ କରିଥାନ୍ତି। ମହିଳାମାନଙ୍କର ଏହି ଛୋଟ ପାର୍ଟି ଅଲଗା ସବୁ ପାର୍ଟି ଠାରୁ ବହୁତ ମନୋରଞ୍ଜନକାରୀ ହୋଇଥାଏ। ପାର୍ଟିରେ ମହିଳାମାନେ ଖାଇବା ସହିତ ନିଜ ମନପସନ୍ଦର କଥା ହୋଇଥାନ୍ତି। ଏଥିପାଇଁ ମହିଳାମାନେ ନିଜର ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କର ଆଲୋଚନା କରିବାକୁ ବି ପଛାଇ ନଥାନ୍ତି। ଆଗକୁ ଆମ ସହିତ ରହିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ବନ୍ଧୁଗଣ। ଅଧିକରୁ ଅଧିକ ସେୟାର କରନ୍ତୁ ଆଜ୍ଞା।